33 ସମୟରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି। 4/3/2024 ତାରିଖ ଆଜି। ଦେଖନ୍ତୁ, ଅରୁଣ ସ୍ତମ୍ଭକୁ ଉପରେ ସଜେଇ ହୋଇଛନ୍ତି। ଦେଖନ୍ତୁ, ଲୋକମାନେ ମଧ୍ୟ ଅରୁଣ ସ୍ତମ୍ଭକୁ ଧରି ଛୁଇଁ ସ୍ପର୍ଶ କରି ମୁଣ୍ଡିଆ ମାରୁଛନ୍ତି। ମହାଲକ୍ଷ୍ମୀ ତ ଅପେକ୍ଷାରେ ଅଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁଙ୍କର ପତିତ ପାବନଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ଦେଖନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ କର୍ପୂର ଆଳତୀ ହେବ, କାହିଁକିନା ମହାପ୍ରଭୁ ପ୍ରଥମେ କର୍ପୂରରେ ମୁଖ ପ୍ରକ୍ଷାଳନ କରିଥାନ୍ତି। ଆମେ ଯେପରି ପାଣି ଟିକେ ଧରି ମୁହଁ ଇଏ କରିଥାନ୍ତୁ, ସେହିପରି ସେବକ ମହାଶୟ କର୍ପୂର ଆଳତୀ କରୁଛନ୍ତି। ଦେଖନ୍ତୁ, ଓ କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମୀ ସହିତಂ ନମାମି। ଏଇ କର୍ପୂର ଆଳତୀ ଦେଖିବା ପାଇଁ ଦେଖନ୍ତୁ, କାହିଁ କେତେ ଦୂରରୁ ଲୋକମାନେ ଆସୁଛନ୍ତି ସେଇ ମଙ୍ଗଳ ଆଳତୀ, କର୍ପୂର ଆଳତୀ ଦେଖିବା ପାଇଁ। ଦେଖନ୍ତୁ, ଲୋକଙ୍କର ଶଙ୍ଖଧ୍ୱନି, ଲୋକଙ୍କର କୋଳାହଳରେ ମହାପ୍ରଭୁଙ୍କର କର୍ପୂର ଆଳତୀ ସରିବା ଉପରେ ଅଛି ବର୍ତ୍ତମାନ। ଦେଖନ୍ତୁ, କର୍ପୂର ଆଳତୀ ସରିଗଲା ପରେ ସେ ମହାପ୍ରଭୁଙ୍କର ସେ କର୍ପୂର ଆଳତୀକୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଯେତେ ଦେବାଦେବୀ ରହିଲେ ବାହାରେ ଆଉ ଭିତରେ, ଯେତେ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ଯେତେ ରହିଲେ, ସମସ୍ତଙ୍କୁ ମଧ୍ୟ ସେ ସେଇ ଆଳତୀକୁ ଅର୍ପଣ କରୁଛନ୍ତି ବର୍ତ୍ତମାନ। ତାପରେ ମହାପ୍ରଭୁଙ୍କର ଯେଉଁ ପଞ୍ଚ ଆଳତୀ ହୁଏ, ସେ ପଞ୍ଚ ଆଳତୀ ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ କର୍ପୂର ଆଳତୀ ସରିଯାଇଛି, ବର୍ତ୍ତମାନ ପଞ୍ଚ ଆଳତୀ ଲଗେଇଛନ୍ତି। ଓମ୍ ସୁପ୍ରକାଶ ମହାଦୀପ ସର୍ବତମ ତିମିରାବହ ସବାହ୍ୟାଭ୍ୟନ୍ତରಂ ଜ୍ୟୋତି ଦୀପୟಂ ପ୍ରଦୀପ୍ୟତାମ ଓମ୍ ଭୂର୍ଭୁବସ୍ୱ। ଏଇ ମହାପ୍ରଭୁଙ୍କର ସେଇ ଦୀପ ପ୍ରଜ୍ୱଳନ କରି ମହାପ୍ରଭୁ ପଞ୍ଚ ଆଳତୀ ଦେଖାଉଛନ୍ତି ପତିତ ପାବନକୁ। ତାପରେ ସେଇ ପଞ୍ଚ ଆଳତୀ ମଧ୍ୟ ସମସ୍ତଙ୍କୁ ସେ ଅର୍ପଣ କରିବେ। ଦେଖନ୍ତୁ, ସେବକ ମହାଶୟ ସେଇ ପଞ୍ଚ ଆଳତୀକୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କିଭଳି ସ୍ଥାପନ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ଦରକାର ସେ ଆଳତୀକୁ ମଧ୍ୟ ଅର୍ପଣ କରିବେ। ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏହି ଆଳତୀକୁ ଦର୍ଶନ କଲେ କେତେ ଜୀବନର ପୁଣ୍ୟ ହବ, କେତେ ଜନ୍ମ ଜନ୍ମାନ୍ତରର ପାପ ଧୋଇ ହବ, ତାହା କିଏ ବା କହିବ? ସମସ୍ତେ ସେଥିପାଇଁ ଆତୁର ହୋଇ ସେଇ ଆଳତୀକୁ ଦର୍ଶନ କରିବା ପାଇଁ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି। ଅପେକ୍ଷାରତର ଫଳ ମିଳିଥାଏ। ଏ ଦେଖନ୍ତୁ, ମହାପ୍ରଭୁ ପଞ୍ଚ ଆଳତୀ ସରିଯାଇଛି। ସେବକ ମହାଶୟ ବାହାରକୁ ପାର୍ଶ୍ୱ ଦେବତା ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସେ ଅର୍ପଣ କରିଦେଲେ। ବର୍ତ୍ତମାନ ପୁନର୍ବାର ମହାପ୍ରଭୁ ରତ୍ନସିଂହାସନ ଆରୂଢ଼ ହୋଇଥିବା ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ମଧ୍ୟ ଆଳତୀ କରିବାକୁ ଯିବେ ସେବକ ମହାଶୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ